ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଦେଖିବା ଓଡ଼ିଆ ସିରିଏଲ୍ ହିରୋମାନଙ୍କ ଜୀବନସାଥୀ ଦେଖିବାକୁ କେମିତିଆ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାକେଶ। ରାକେଶଙ୍କୁ ତ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡ, ରାକେଶ ଜୁବିଙ୍କ ସହିତ ନିର୍ବନ୍ଧ ଶେଷ ହୋଇଯାଇଛି। ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦୁଇ ନମ୍ବରରେ ଆସୁଛନ୍ତି କ୍ରିଷ୍ଣା। କ୍ରିଷ୍ଣାଙ୍କୁ ତ ଆପଣମାନେ ନୂଆ ବୋହୂ ସିରିଏଲରେ ରାଜ ରାଜେନ୍ଦ୍ର ବଳିୟାର ସିଂ ଭାବରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି କ୍ରିଷ୍ଣାଙ୍କର ଜୀବନସାଥୀ। ଏହାପରେ ତିନି ନମ୍ବରରେ ଆସୁଛନ୍ତି ବିରାଜ। ବିରାଜଙ୍କୁ ତ ଆପଣମାନେ ନୂଆ ବୋହୂ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବିରାଜଙ୍କର ଧର୍ମପତ୍ନୀ। ଏହାପରେ ଚାରି ନମ୍ବରରେ ଆସୁଛନ୍ତି ଅଶ୍ୱିନୀ। ଅଶ୍ୱିନୀଙ୍କୁ ଆପଣମାନେ ତାରା ତାରିଣୀ ସିରିଏଲରେ ରୂପମ ଚରିତ୍ରରେ ଅଭିନୟ କରୁଥିବାର ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରୂପମଙ୍କର ସ୍ତ୍ରୀ। ଏହାପରେ ପାଞ୍ଚ ନମ୍ବରରେ ଆସୁଛନ୍ତି ପ୍ରୀତିରାଜ। ପ୍ରୀତିରାଜକୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ବେଶ ଭଲ ଭାବରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରୀତିରାଜଙ୍କର ଧର୍ମପତ୍ନୀ। ଛଅ ନମ୍ବରରେ ଆସୁଛନ୍ତି ସୁବାଶିଷ। ସୁବାଶିଷ ଶର୍ମାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୁବାଶିଷଙ୍କ ଧର୍ମପତ୍ନୀ। ଏହାପରେ ସାତ ନମ୍ବରରେ ଆସୁଛନ୍ତି ମିଲନ। ମିଲନକୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ କୁଆଁରୀ ବୋହୂ ସିରିଏଲଟି ନମ୍ବର ୱାନ୍ ସିରିଏଲ ହୋଇପାରିଛି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସାରା। ମିଲନ ସାରାଙ୍କୁ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ବିବାହ କରିବାକୁ ଯାଉଛନ୍ତି। ଏହାପରେ ଆଠ ନମ୍ବରରେ ଆସୁଛନ୍ତି ଜଗଜିତ। ନୂଆ ବୋହୂ ସିରିଏଲରେ ସାତ୍ୱିକ ଚରିତ୍ରରେ ଅଭିନୟ କରୁଛନ୍ତି ଜଗଜିତ। ବର୍ତ୍ତମାନ କୌଣସି ହେଲେ ଜୀବନସାଥୀ ଜଗଜିତଙ୍କୁ ମିଳିନାହିଁ।